ओम नमो भगवते वासुदेवाय। पंचविंशोऽध्याय। मैत्रेय उवाच ଶୁଣସୁ ମନେ ହେ ବିଦୁର ଏମନ୍ତେ ମହେଶ ଠାକୁର କୃପା ସେ କଲେ ସେମାନଙ୍କୁ କହିଲେ ରୁଦ୍ର ଗୀତା ତାଙ୍କୁ ସେ ସର୍ବେ ହରଷ ହୋଇଲେ ବିଧାନେ ଶିବଙ୍କୁ ପୂଜିଲେ ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ ଶିବ ହୋଇଲେ ଅନ୍ତର୍ଧ୍ୟାନ ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରଷ ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ ଅୟୁତ ସମ୍ବତ୍ସର ଶେଷ ତପସାଧିଲେ ଭାଇ ଦଶ ରହିଲେ ଷଡ଼ ଋତୁ ମାରି ମନ ପବନ ହୃଦେ ଧରି ନୃତ୍ୟ ପଢ଼ନ୍ତି ରୁଦ୍ର ଗୀତା ତପେ ହୋଇଲେ ଉର୍ଦ୍ଧ୍ୱରେତା ତଦନ୍ତେ ଶୁଣ ହେ ବିଦୁର ସେ ଯେ ପ୍ରାଚୀନ ନୃପବର ରାଜ୍ୟ କରଇ ଅବିବେକ ସ୍ୱଭାବେ ଅଜ୍ଞାନୀ କାବୁକ ଏ କଷ୍ଟ କର୍ମ ଦେଖି ତାର ମନେ ଜାଣିଲେ ମୁନିବର ଏ ମହିମତି ପୃଥୁ ବଂଶ ଏ କର୍ମ ମାର୍ଗେ ଗଲେ ନାଶ ବିପ୍ରବଚନେ ଭ୍ରମ ହେଲା ଅନେକ ପଶୁ ବଧ କଲା ଅଦୋଷୀ ଜୀବ ଯଜ୍ଞେ ମାରି ଯେ ତାର ନୁହନ୍ତି ବୈରୀ ଦୁର୍ଲଭ ଜନ୍ମ କଲା ନାଶ କର୍ମେ ହୋଇଲା ଜ୍ଞାନ ଧ୍ୱଂସ ଏମନ୍ତ କରି ଦୟା ଚିତେ ସେ ମୁନି ସତ୍ୱରେ ଆରତେ ସେ ସର୍ବ ଘଟେ ଦୟା ପର ଆଧ୍ୟାତ୍ମ ବିଦ୍ୟା ଜ୍ଞାନେ ସାର କରୁଣା କରି ସେ ରାଜାକୁ ଦର୍ଶନ ଦେଲେ ଆସି ତାକୁ ମୁନିଙ୍କୁ ଦେଖି ସେ ରାଜନ ତେଜିଣ ଉଠିଲେ ଆସନ ସତ୍ୱରେ କରି ନମସ୍କାର ଆନନ୍ଦେ ପୂଜିଲେ ପୟର ଆସନେ ବସାଇଲେ ନେଇ ପାଦ କମଳ ଦେଲେ ଥୋଇ ତାହାର ଭକ୍ତି ଭାବେ ତୋଷ ସେ ମୁନି ବର ହେଲେ ବଶ କହନ୍ତେ ତାରେ ଦୟା ବହି ଭୋଗନୃପ ତୋର ଜ୍ଞାନ ନାହିଁ ତୁ କର୍ମ ମାର୍ଗେ ହେଲୁ ହୀନ ପ୍ରିୟର୍ଥେ ଗଲା ତୋର ଦିନ ନିରତେ କର୍ମେ ନିମଜିଲୁ ତୁ ଆତ୍ମା ତୁ ଆମ୍ଭ ହିତ ନ ଜାଣିଲୁ ସେ କର୍ମ ମୋକ୍ଷ ମାର୍ଗେ ହାନି ତୁ ତାହା ଶ୍ରେୟ ପ୍ରାୟେ ମଣି ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ ବୁଝିତା ନ ପାରିଲୁ ରାୟେ ତୁ ଅତି ସ୍ନେହେ ତହିଁ ବନ୍ଧା ଯେ ସଙ୍ଗ ଦୋଷେ ଧର୍ମ ବାଧା ତା ଶୁଣି ଭୟେ ନୃପମଣି ବଜ୍ର ନିର୍ଘାତ ପ୍ରାୟେ ଶୁଣି ତା ଶୁଣି ଭୟେ ନୃପମଣି ବଜ୍ର ନିର୍ଘାତ ପ୍ରାୟେ ମଣି ଉତ୍ସୁକେ କହଇ ନୃପତି ଭୋ ମୁନି ମୁଁ ଯେ ମୂଢ଼ମତି ବିଷୟ ଜଡ଼େ ବୋଧ ହୋଇ ମୁଁ ତୁମ୍ଭ ଜ୍ଞାନ ନ ଜାଣଇ ଯେବେ ଅଇଲ ମୋର ହିତେ ମୋ ଭାଗ୍ୟ ବସେ ଦୟା ଚିତେ ଏ ଘୋର କର୍ମ ଜଡ଼ ମୋର କହି ସୁଜ୍ଞାନେ ପରିହର ତୁମ୍ଭେ ସଂସାରେ ପ୍ରାଣୀ ହିତେ ଭ୍ରମଣ କରୁଥାଅ ନିର୍ତ୍ୱେ ଅବ୍ୟକ୍ତ ଗତି ଯେ ତୁମ୍ଭର ଦେବ ମାନବେ ଅଗୋଚର ଏଣୁ ତୁମ୍ଭର ଦର୍ଶନ ନୁହଇ ବିଷୟ କନ୍ଦେ ବନ୍ଦେଣ ଭୋ ମୁନି ମୁଁ ମୂଢ଼ ଦୁର୍ମତି ଦାରାତ ନଏ ସ୍ନେହତି ଏଣୁ ନହିଲା ଜ୍ଞାନ ଶୋଧ ରାଜ ବିଭୂତି ମଦେ ଅନ୍ଧ
ଇନ୍ଦ୍ରିୟ ସୁଖ ରସ ମୋହି ନିର୍ବନ୍ଧେ ଛାଡ଼ି ନ ପାରଇ ଯେବେ ସୁଦୟା ତୁମ୍ଭ ଚିତେ ଏ ସ୍ନେହ ଛାଡ଼େ ମୁଞ୍ଜେ ମତେ ଏମନ୍ତେ ତାର ବାକ୍ୟ ଘେନି ଅତି ଆନନ୍ଦେ ଦେବ ମୁନି କହନ୍ତି ଚିତେ ଦୟା ବହି ଶୁଣ ପ୍ରାଚୀନ ପୁଣ୍ୟ ଦେହି ତୁ କର୍ମ ଜ୍ଞାନେ ସି ବିଷାଦର ଏଣୁ ହୋଇଲୁ କର୍ମେ ବୋଧ ତୁ କର୍ମ ଜ୍ଞାନେ ବିଶାରଦ ଏଣୁ ହୋଇଲୁ କର୍ମେ ବୋଧ ଯେ ପୂର୍ବେ ପୁଣ୍ୟ ତୋର ଥିଲା ଏ ଯଜ୍ଞ କର୍ମେ ନଷ୍ଟ ହେଲା ତୁ ବିପ୍ରେ ବାକ୍ୟ ହେଲୁ ଅନ୍ଧ ଅନେକ କଲୁ ପଶୁ ବଧ ଅଦୋଷୀ ଜୀବ ଜାଗେ ମାରି ସେ ତୋର ନୁହନ୍ତି ବୈରୀ ତୁ ରାଜା ଏଡ଼େ ଅବିବେକ ଦୟା ନ ବସିଲା ତିଳେକ ଏ ପଶୁ ଗଣେ କୋପ ବହି ତୋ ମୃତ୍ୟୁ ମାର୍ଗେ ବାଟ ଚାହିଁ ସେ ତୋତେ ନିଶ୍ଚୟ ବିନାଶିବେ ତୁ ନୃପ ବୋଲି ନ ଡରିବେ ତୁ ପୀଡ଼ା ଦେଇ ଅଛୁ ଯେତେ ଏକ ପଶୁ ମରନ୍ତି ନିର୍ତ୍ୱେ ଏହାଙ୍କ ଯାଇ ନାହିଁ କ୍ରୋଧ ଏ ନିଶ୍ଚୟ ଦୁଃଖ ଦେବେ ମଧ୍ୟ ତୋତେ ପାଇଲେ ପରଲୋକେ କାଟି ଭକ୍ଷିବେ ଏକେ ଏକେ ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର ଲୌହ ସମାନେ ସେ କଠୋର ସେ ଶୃଙ୍ଗେ ତୁମ୍ଭକୁ କାଟିବେ ତେବେ ସେ କ୍ରୋଧ ଉପେକ୍ଷିବେ ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ ତୋ ପ୍ରତି ଆସେ ପଶୁ ଯେତେ ଦଶନେ ଅଧର କାମୁଡ଼ି କୋପେଣ ଦିଅନ୍ତି ଘୋର ରଡ଼ି ଦଶନ ଭିଡ଼ି ବିବରାଳେ ବିକରାଳେ ଖୁର ଖୋଳନ୍ତି ରବି ତଳେ ସେ ତୋତେ ପାଇଲେ ରାଜନ କରିବେ ଅବଶ୍ୟ ଭୋଜନ ତାହାଙ୍କ ମୁଖରେ ରାଜନ ପଡ଼ିଲେ ନ ପାଇ ଜୀବନ ଆମ୍ଭେ ଦେଖିଣୁ ଭୟ ଚିତେ ଶୀଘ୍ରେ ଅଇଲୁ ତୋର ହିତେ କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର ଯେବେ ସଂଶୟ ତୋର ଚିତେ ପ୍ରତ୍ୟକ୍ଷ ଦେଖାଇବା ତୋତେ ଏମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର ହରିଲେ ପ୍ରାଣ ବୁଦ୍ଧି ମନ ତକ୍ଷଣେ ନୃପତି ଅଜ୍ଞାନ ସେ ଯୋଗ ନିଦ୍ରାରେ ସ୍ୱପନେ ପ୍ରବେଶ ଯମର ଭୁବନେ ଦେଖିଲା ତହିଁ ନୃପଗଣେ ଦୁଃଖିତ ଇତ୍ୟାଦି କାରଣେ ଯେ ଯାହା ଭାଗ୍ୟ କର୍ମ ଦ୍ୱାରେ ପୀଡ଼ନ୍ତି ସେ ଶତ୍ରୁ ଯାହାରେ ଯେ ଶସ୍ତ୍ରେ ପଶୁକୁ ଯେ ମାରି ସେ ରୂପେ ଶୃଙ୍ଗ ଧରି ଗଦା ମୁଦ୍ଗର ଆସି ଧାର କୁନ୍ତ କୁଠାର ତୀକ୍ଷ୍ଣ ସର ଏ ଆଦି ଅସ୍ତ୍ର ଅପ୍ରମିତ ପ୍ରକୋପେ ପ୍ରହାରନ୍ତି ନୃତ୍ୟ ଯେ ଯାହା ଶତ୍ରୁ କର୍ମ ଦ୍ୱାରେ ସୁମରି ଦଣ୍ଡ ଦନ୍ତି ତାରେ କେ ବୃକ୍ଷେ ବାନ୍ଧିଣ ପିଟନ୍ତି କେ ରୋଷେ ତୋଳି କଚାଡ଼ନ୍ତି ଅଧୋବଦନେ ଊର୍ଦ୍ଧ୍ୱେ ପାଦ ଏ ଆଦି ଅଶେଷ ବିପଦ ନାନା କଦର୍ଥନେ ପୀଡ଼ନ୍ତି ଭୟାଳୁ ରୂପେଣ ଚାହାନ୍ତି ଅଧର ଚାପି ରହେ ଭିଡ଼ି କୋପେ ଦିଅନ୍ତି ଘୋର ରଡ଼ି ଶତ୍ରୁଙ୍କ ଦଣ୍ଡ ଉଗ୍ର ତାପେ ଉଚ୍ଚେଣ ରୋଦନ ଅଧିପେ ଦୁଃସହ ଦୁଃଖ ଭୟେ ଛନ୍ନ ସବିତ ମୂତ୍ର ଦ୍ୱାର ମାନ ତା ଦେଖି ପ୍ରାଚୀନ ଉପରାଣ ଭୟେ ଉତ୍ସର୍ଗେ ଆତ୍ମପ୍ରାଣ
ଭ୍ରମ ହୋଇଲା ବୁଦ୍ଧିମତୀ ପଳାଇ ଲୁଚିଲା ନୃପତି ତା ଜାଗ ବଦ୍ଧ ପଶୁ ଗଣେ ସେ ଆସି ବେଢ଼ିଲେ ତକ୍ଷଣେ ସେ ନିଜ ଶତ୍ରୁ ପାଇ କୋପେ ବେଗେ ଭଖିଲେ କ୍ରୁଦ୍ଧ ତାପେ ମୃଗ ସମୂହେ ମୃଗ ଜହ୍ନେ ରାଜାଙ୍କୁ ବେଢ଼ିଲେ ତେସନେ ଆବୋରି ସତେ ପୁର କରି ଏକ ଆରେକ ବଳେ ଧରି ଦର୍ଶନେ ଧରି ଓଟାରନ୍ତି ଏକ ଆରେକ ନ ଛାଡ଼ନ୍ତି ଦୁଃସହ ଦୁଃଖେ ସେ ରାଜନ ବ୍ୟାକୁଳେ କରଇ ରୋଦନ ନିର୍ଦ୍ଧସ୍ୟେ ତୁଷ୍ଟ ପଶୁ ଗଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ ଭକ୍ଷନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧ ଶାନ୍ତି ନୁହେ ତଦନ୍ତେ ଅନ୍ୟ ପଶୁ ଗଣେ ସେ ବେଢ଼ି ଭକ୍ଷନ୍ତି ତକ୍ଷଣେ ମାୟାରେ ପୁନରପିକାଏ ସଦୃଶେ ପୂର୍ବତନୁ ପ୍ରାୟେ ଅଜ୍ଞାନେ ନ ଜାଣେ ନୃପତି ଭୟେ ପଳାଇ ଚାରିକତି ତେଣେ ଗୋଡ଼ାନ୍ତି ପଶୁ ଗଣେ କୋପେ ଭକ୍ଷନ୍ତି ଜଣେ ଜଣେ ଏମନ୍ତେ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚ ସ୍ୱରେ ତାରେ ସପକ୍ଷ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେହି ସଭୟେ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବି ଜୀବନ ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ ଏ ମିଥ୍ୟା ଭୟେ ନୃପଛନ ଅବଶ୍ୟ ଛାଡ଼ିବ ଜୀବନ ଉଚ୍ଛନ୍ନ ଭୟେ ନୃପବର ହରିଲେ ଯୋଗ ନିଦ୍ରା ତାର ତକ୍ଷଣେ ଚେତନା ଲଭିଲା ବିହୋଳେ ସତ୍ୱରେ ରହିଲା ମୁନିଙ୍କୁ କୋଳାଗ୍ରତେ ଧରି ସେ ମିଥ୍ୟା ଭୟେ ନୃପ ଡରି କମ୍ପିତ କାତରେ ରାଜନ ବିକଳେ ହୋଇ ଛନ ଛନ ଏ ଦୃଷ୍ଟ ଭୟେ ପଶୁ ଘୋର ନିଶ୍ଚେ ନାଶିବେ ମୋ ଶରୀର ଏମନ୍ତ କହି ସେ ରାଜନ ତକ୍ଷଣେ କରଇ ରୋଦନ ମତି ବିଭ୍ରମ ଦେଖି ତାର କହିବ ଧିଲେ ମୁନିବର ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ ମୋର ଛନ ଏବେ ପ୍ରତ୍ୟକ୍ଷେ ଦେଖ ରାଏ ନୟନେ ଫେଡ଼ି ତୁ ନିର୍ଭୟେ ଏ ଯେଉ ଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲା ନିର୍ଦ୍ଦୟ ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ନରେ ଶୁଣି ସମ୍ଭ୍ରମେ ନୃପରାଣ ଏ କଷ୍ଟୁ ରଖ ମୋର ପ୍ରାଣ ଏ ଯେତେ ଦୁଷ୍ଟ ପଶୁ ଘୋର କି ରୂପେ ଏଥୁ ମୋ ନିସ୍ତାର କହିବା ଏଥିର କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ ତୁସ୍ତା ଶୁଣି ଦେବ ମହାରୁଷି ରାଜା ବିଭ୍ରମେ ମନ୍ଦେ ହସି ଶୁଣ ସୁମନେ ନୃପବର କହିବା ଏ ତୋର ନିସ୍ତାର ସୁତ ଠାରୁ ତୁ ଛାଡ଼ ଚିତ କି ଦ୍ୱାରା କିତ ନୟମିତ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ ଏ ରାଜ ବିଭୂତି ସହିତେ ଯେ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ ଏ ସର୍ବ ତେଜି ବିଷ୍ଣୁ ପାଦେ ଏକାନ୍ତେ ଭଜ ପ୍ରମାଦେ ତାତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର ଏବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି ତା ଶୁଣି ସଭୟେ ରାଜନ ଭୋମୁନି ମୁମୂଢ଼ ଜ୍ଞାନ ଭୋମୁନି ମୁମୂଢ଼ ଜ୍ଞାନ ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି
ଏ ଆଦି ଗୃହ ବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର तो वाक्य हसी मुनि स्तोषे उपाय थिले मुनिवर कही अज्ञान दूर कर ता वाक्य हसी मुनि तोष कहिबा तोते इतिहास श्रवणे हेब तोर ज्ञान चरित पुरंजन ख्यान ए घोर भये स्नेह तोर श्रवणे बेगे हेब दूर से पुरंजन एक राजा पूर्वे से थिले महातेजा विज्ञान नामी सखा तार ज्ञान रे श्रेष्ठ थाई जार से निज सखा परिहरी इंद्रिय भोग इच्छा करी निरते भावे अनुदिन इंद्रिय भोग इच्छा से निज सखा परिहरी इंद्रिय भोग इच्छा करी निरते भावे अनुदिन इंद्रिय बसे होइछन से राजा पृथ्वी भ्रमई उत्तम संस्थान इच्छई न पाई निज रूप स्थिति विषाद मने से नृपति जाबत पुर मोहिस्थले से राजा देखिला शयले ता निज काम पूर्ण पाई से राजा संतते भ्रमई एमन्ते एकान्ते भ्रमन्ते गला से हिमालय अन्ते से गिरी देखिन भाग्यरे प्रवेश होइला सत्वरे सुदिव्य पुर तहि थिला से राजा संतोषे देखिला नाना लक्षणे विराजई से नव द्वारे शोभा पाई नवरे पाचेरी शोभन ता चारि पाशे उपवन गृहादि अट्टाळी शोभन्ति परीक्षा तृण विराजन्ति हेमन्त्र जतमय शृंग विचित्र वर्णे नाना रंग रत्न समूह विराजन्ति शुभ्र सुंदर रूपकान्ति नीलाद्रि स्फटिक पहला मोती मौक्तिक दिमेला निर्मित हेममय स्थली कांति समूह अति झड़ी से पुर देखिन नृपति किए द्वितीय भगवती शोभा तोर राजबाट पशा खेलिबा स्थान हाट विश्राम स्थान प्राणीकर ए आदि अछि से मंदिर से पुर बाह्य उपवन शोभन नाना धूमपान पुष्पित सरोवर जतहि विहंग कूल कूले जहि होम निर्झर बिंदु जोगे कुसुमाकर वायु बेगे प्रबल दल बिटपीरे शिरसी तट संपदरे नाना वर्णरे मृग माने विहरुछन्ति उपवने जहि कोकिल क्रीडुछन्ति किए से कांतकु डाकन्ति एमन्ते नाना पक्षी कूले क्रीडन्ति काममती भोले से दिव्य भुवने राजन कहिबा अपार विधान कामिनी रत्न से हुबने आसुजे थिले स्वच्छ मने रमणी रत्न से हुबाला ताहाकु नृपति देखिला संगेता दश परिबारी घेनिण आसिला सुंदरी भूत मान के
সঙ্গতে শত সনামিকে পঞ্চমস্তকে একা ଏହି ସେ ନାରୀ ଦ୍ୱାରପାଳ ସେହି ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନହିଛି ତାହାରି ଅପାଙ୍ଗ ଅଙ୍କିତ ବିଶିଖ ବୁରୁକ ମାଣେ ସନ୍ଧି ଲାଖ ରାଜାକୁ ସତରେ ବିନ୍ଧିଲା ତକ୍ଷଣେ ରାଜା ମୋହ ହେଲା ସେ ବୀର ଲଜ୍ଜା ପାଇ ମନେ ନାରୀଙ୍କୁ ପଚାରେ ଅଜ୍ଞାନେ ବସଖୀ ନାମ ଗୋତ୍ର ତୋର କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ ସୁର ନିଦ୍ର ମନୋହାରୀ ଏ ଦିବ୍ୟମୟ ଉପବନେ କହ କି ଅଛି ତୁମ୍ଭ ମନେ କି କାମ ମୃଗ ନିବାରଣେ ବିହାର କରୁ କି କାରଣେ ମୋ ନାମ ଶତ୍ରୁ ବିଦାରଣେ ସଦନ ତେଜିଣ ବିପିନେ ମୁଁ ନିଶ୍ଚୟ ଜାଣିଲି ମୋ ଚିତ ସୁଗୁଣ ଘେନି ମୋର ଚିତ ମୁଁ ନିଶ୍ଚୟ ଜାଣିଲି ମୋ ଚିତେ ସୁଗୁଣ ଘେନି ମୋର ହିତେ ଏ ପୁରା କର ତୁ ବିହାର ମୁଁ ଯେଣୁ ତୋର ପରିଚାର ମୋ ସଖୀ ଏ ତୋ ସଖୀ ଗଣ କହ କାହାର କି କାମ ଅଟନ୍ତି 10 ଜଣ ଯେବା ଏ ତୁମ୍ଭ କରନ୍ତି କି ସେବା ଏ ସର୍ପ କେ ତୁମ୍ଭ ଆଗରେ ପଞ୍ଚମସ୍ତକ କିମ୍ପା ତାର ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତିକୁ ଚାହିଁ କରି କିଏ ବା ତୁମ୍ଭେ ଗୋ ଭବାନୀ ସଙ୍ଗକୁ ଇଚ୍ଛ ଶୂଳ ପାଣି କିଏ ବା ତୁମ୍ଭେ ପଦ୍ମାଳୟା ଲୋଡୁଛ ପଦ୍ମ ପାଦ ଛାୟା ତୋ ଗୁଣ ବର୍ଣ୍ଣି ବଇଁ କେତେ ତୋ ସମ ନାହିଁ ଏ ଜଗତେ ଏବେ ନିଶ୍ଚୟ ମୋତେ ଘେନି ଏ ପୁରେ ବିହର କାମିନୀ ଅନଙ୍ଗ ବାଣ ପିଡ଼େ ମୋତେ ମୁଁ ଫେଡ଼ି କହିଲୋଇଁ ତୋତେ ତୁ ଅନୁରାଗ ମୋତେ କର ଏ କାମ ଅଗ୍ନି ତୁ ନିବାର ଅନେକ ବିନୟ ବଚନେ ସେ ନାରୀ ବସ ପୁରଞ୍ଜନେ ହେ ନୃପ ତୋର ପ୍ରାୟ ସେହି ନାରୀ ବସ କଲ ଦେହି ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର କହିବି ଚିତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ ଆମ୍ଭର କର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି ସ୍ୱନାମ ଗୋତ୍ର ତନ ଜାଣି ଏ ତନୁ ଅଛି କେ ନିର୍ମାଣୀ ଏତେକ ଜାଣି ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ ଅପରେ ନ ଜାଣୁ ନା କିଛି ଏ ପୁରେ ମୋତେ କେ ରଖିଛି ଦେଖ ଏ ଯେତେ ପରିଜନ ମୋର ଏ ନୁହନ୍ତି ଅଭିନ୍ନ ଏହା କ ନାମ କର୍ମ ଗୁଣ ପୁଛିଲେ ଶୁଣନୁ ପରାଣ ମୁଁ ଯେବେ ନିଦ୍ରାଗତ ହୁଏ ଏ ସର୍ପପୁର ଜଗିଥାଏ ଏମାନେ ଆମ୍ଭ ପରିଚାର ସକଳ କାର୍ଯ୍ୟରେ ଚତୁର ଏକରେ ମୋର ଅନୁମତେ ଯେ ଭୋଗ ବାଞ୍ଛେ ଯେବେ ଚିତେ ଯେ ଶୁଭ ଚିତେ ଦେଇ ବିଧି ନିଷେଧ ମାର୍ଗେ ନେଇ ଏଣୁ ଅମିୟ ପ୍ରିୟ ମୋର ତେଣୁ ଏ ସେବେ ନିରନ୍ତର ଏହାର ବେନି ପତ୍ନୀ ନାମ ପ୍ରଭୃତି ନିବୃତ୍ତି ରାଜନ ପ୍ରଭୃତି ପତ୍ନୀ ନାମ ଯାର ସେ ସେବେ ପ୍ରଭୃତି ମାର୍ଗର ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ଯେବେ ପତି ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ସେବେ ପତି ଏବେନି ନାରୀଙ୍କ କୁମର
ସେ ସାଧୁ ଶୀଳ ଦୁଷ୍ଟ ପର ଯେ ତେଜ ପ୍ରଭୃତି ନନ୍ଦନ ଏ କାମ କ୍ରୋଧ ଅଭିମାନ ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା ଅପରେ କହିବଇ କେତେ ଏ ଆଦି ପୂର୍ବ ଛନ୍ତି ଯେତେ ଏ ସର୍ବ ଧର୍ମର ବିବାଦୀ ପିତୃ ସେବନ୍ତି ନିରବଧି ଅଧର୍ମ ମାର୍ଗେ ନିରନ୍ତର ସୁସେବା କରନ୍ତି ପିୟର ଯେ କାମ ଭୋଗ ତୁମ୍ଭ ଇଚ୍ଛା ଦେଇପାରିବେ ତୁମ୍ଭ ବାଞ୍ଛା ଏଣୁ ଏ ତୁମ୍ଭ ସଙ୍ଗେ ଥିବ ସେବାଦି କର୍ମରେ ତୋଷିବ। ଏହାକୁ କ୍ଷଣେ ନ ଛାଡ଼ିବ ଆମ୍ଭର ଯେତେ ଦୟା ଥିବ ଏ ଯେତେ ନିବୃତ୍ତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ କ୍ଷମା ସନ୍ତୋଷ ଧୀର ଶାନ୍ତ ଏ ଅନୁକ୍ରମେ ଯେତେ ଛନ୍ତି କ୍ଷମା ସନ୍ତୋଷ ଧୀର ଶାନ୍ତି ଏ ଅନୁକ୍ରମେ ଯେତେ ଛନ୍ତି ଅଧର୍ମ ମାର୍ଗେ ଦାରୁଣ ବାଞ୍ଛନ୍ତି ପିତାର ମରଣ ଏ ନିଶ୍ଚୟ ମାରି ନିଜ ତାତ ରଖିବେ ପିତାର ପିତାନ୍ତ ଏଣୁ ଏହାଙ୍କ ନ ତେଜିବ ଭୋଗାଦି ବାଞ୍ଛା ଯେବେ ହେବ ଏ ଦୁଷ୍ଟ ଅଜ୍ଞାନ ବିନାଶ ଭୋଗାଦି ନୁହେଁ ଏଣେ ତୋଷ ସେ ଯେ ପିତୃ ବୋଧେ ଛିଦ୍ର ବାଞ୍ଛା ତୁମ୍ଭେ ପାଇବ କାହିଁ ରକ୍ଷା ତୁମ୍ଭେ ନବୀନ ପୁରଞ୍ଜନ ନ ଜାଣ କେ ସାଧୁ ଦୁର୍ଜନ ଆମ୍ଭର କହିବା ଉଚିତ ତୁମ୍ଭେ ଯେଣୁ ଆମ୍ଭର କାନ୍ତ ସ୍ୱାମୀଙ୍କ ପଟି ଯେତେ ନାରୀ ସେହିଟି ଅଜ୍ଞ ବ୍ୟଭିଚାରୀ ତୁମ୍ଭେ ଯେ ଭୋଗାଦି ଈଶ୍ୱର ଇତ୍ୟାଦି ଭୋଗ ବାଞ୍ଛା କର ଏ ସର୍ବ ଭୋଗ ବିନାଶିବେ କାମାଦି ବାଞ୍ଛା ନ ଦେବେ ଏହାଙ୍କ ସଙ୍ଗରେ ରାଜନ ପଡ଼ି ହୋଇବ ଭୋଗହୀନ ଏ ପୁର ଭୋଗ ବାଞ୍ଛା ଯାର ଏ ଅଙ୍ଗେ ନୁହେଁ ନୃପବର ଏ ସଙ୍ଗ ବେକେ ପରିହର ନିଶ୍ଚିନ୍ତେ ଏ ପୁରେ ବିହର ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ଭେ ସେ ନାରୀ ବାକ୍ୟାନୁପମଣି ଅଜ୍ଞାନେ ମଜିଲେ ନ ଜାଣି ଅଧର୍ମ ମାର୍ଗେ ଚିତ ଦେଲା ସ୍ୱପୁର ଭେଦ ବୁଦ୍ଧି କଲା ତାହାର ବସେ ଗଲା ଦିନ ଅଜ୍ଞାନୀ ପୁରୁଷ ଯେ ସନା ବସଖୀ ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ ଶୁଣି ପ୍ରତ୍ୟକ୍ଷେ ସୁର ନାରୀ ରାଜାଙ୍କୁ ଘେନିଲା ଧରି ହେ ନୃପ ଶୁଣ ପୁରଞ୍ଜନ ଏ ମୋର ଯେତେ ପରିଜନ ସୁସେବା କରିବେ ନିରତେ ଯେ ଭୋଗ ବାଞ୍ଛା ତୁମ୍ଭ ଚିତେ ଏ ସଙ୍ଗେ ଆଣି ନିଯୋଗିବେ ତୁମ୍ଭକୁ କ୍ଷଣେ ନ ଛାଡ଼ିବେ ଏ ରୂପେ ପ୍ରବୋଧି ବଚନ କହିଣ ତୋଷିଲା ରାଜନ ତା ବାକ୍ୟ ରାଜା ବିମୋହିତ କନ୍ଧୁକ ପ୍ରତିମା ଯେ ମନ୍ତ ତା ବସେ ତବେ ଚାଟୁ ବାଣୀ ଭୋକାମା ନଳ ଉଦ୍ଧାରିଣୀ ପ୍ରମୋଦା କୂଳ ମଧ୍ୟ ସାର ତୋ ତୁଲେ ନାହିଁ ପଟାନ୍ତର ଓ ନାରୀ ରତ୍ନ ସୀମନ୍ତିନୀ କେ ତୁମ୍ଭ ପ୍ରିୟର ଜନନୀ କହ ତାହାଙ୍କ ଗୁଣ ନାମ ଶ୍ରବଣେ ମୋର ନିସ୍ତାରଣ ତା ବାକ୍ୟ ଶ୍ରବଣେ ପ୍ରତୋଷୀ ସେ ନାରୀ କହେ ମନ୍ଦେ ହସି ଶୁଣ ହେ ଦେବ ପୁରଞ୍ଜନ
କହିବା ଯେ ପୂର୍ବ ବିଧାନ ଆମ୍ଭର କେବା ତତ୍ତ୍ୱମତ। ଆମ୍ଭର କେବା ତତ୍ତ୍ୱମତ ନ ଜାଣି ଜନ୍ମାଦି ଉଦନ୍ତ ଏ ତୁମ୍ଭ ଆଦି ଦେହଧାରୀ ସଦରାଚର ଆଦି କରି ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି ଭେଦେ ସୃଷ୍ଟି করে ଏ ଘେନି କେ ଜାଣେ ତଦନ୍ତ ଏ ମାୟା ଜଡ଼େ ଯେ ଜଡ଼ିତ ସ୍ୱନାମ ଗୋତ୍ରେ କିବା ଫଳ ମୋ ଭାଗ୍ୟ ତୁମ୍ଭେ ଯେ ମିଳିଲ ଆଜ ମୋ ଭାଗ୍ୟ ଗୋଚର ଦେଖିଲି ନୟନ ଗୋଚର ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନ ଯୋଗୀ ଭାବନ୍ତି ଅନୁଦିନ ଯେ ତୁମ୍ଭେ ମୋ ଭାଗ୍ୟ ଆଗତ ଏଣୁ ମୁଁ ଜାଣିଲି ଅଦ୍ଭୁତ ଏପୁରେ କରିବା ବିଶ୍ରାମ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ ମୁଁ ସର୍ବ ପୁଣି ନିଯୋଗିବି ଏହାଙ୍କ ସଙ୍ଗେ ମୁଁ ସେବିବି ମୋ ସଙ୍ଗେ କର ରତି ଯୋଗ ଏ ଶତ ସମ୍ବତ୍ସର ଭୋଗ ଏ ତୁମ୍ଭ ବିନା ଯେ ବାଜନ କେ ରତି କରେ ତା ସଙ୍ଗେଣ ସେ ଅପଣ୍ଡିତ ହୀନ ଦେହି ତାରତି ରଙ୍ଗେ ଜ୍ଞାନ ନାହିଁ ଯାହାର ଲୋକ ଚିନ୍ତା ନ ଜାଣେ କାଳର କରତା କେବଳ ପଶୁ ତୁଲ୍ୟ ସେହି ତା ସଙ୍ଗେ କେବା ବିଳାସଇ ଏପୁରେ ସର୍ବଧର୍ମ ସିଦ୍ଧି ଧର୍ମାର୍ଥ କାମ ମୋକ୍ଷ ଆଦି ପୁତ୍ର ଆନନ୍ଦ ସୁଖ ଯଶ ଏପୁରେ ଏ ସର୍ବ ପ୍ରକାଶ ଯେ ଲୋକ ନିର୍ମଳ ବିଶୋକ ଯାକୁ ଭାବନ୍ତି ଜ୍ଞାନୀ ଲୋକ ଯେ ଲୋକ ଏଥି ସାଧି ପାଇ ଏଣୁ ଏ ପୁର ସୁଖମୟୀ ପିତୃଦେବତା ମହାରୁଷି ସୁଖ ଲଭନ୍ତି ଯହିଁ ଆସି ଏଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ ଏଣୁ ଏ ପୁର କର୍ମେ ଥାଇ ଯେ ଭୋଗ ବାଞ୍ଛା ନଇଛଇ କେ ଅବା ସେ ଅଜ୍ଞାନବତୀ ତୁମ୍ଭର ପ୍ରାୟ ପାଇପତି ବିହର ନ କରେ ତା ତୁଲେ ସୁସ୍ୱାମୀ ଆସି ଯେବେ ମିଳେ ବ୍ୟର୍ଥ ଯେ ନାରୀର ଜୀବନ ତେଜି ନ ଭୁଜ ଆଲିଙ୍ଗନ ଯେବେ ସୁଦୟା ମୋତେ ହେବ ସତେ ବରଷ ଏଥି ଥିବ ଏମନ୍ତ ତା ବାକ୍ୟ ରାଜନ ସେ ନାରୀ ସଙ୍ଗେ ପୁନର୍ଜନ ସେ ପୁରେ କଲେ କବସତି ଶତବତ୍ସର ସୁଖେ ମାତି ଗାୟକ ମାନେ ଯେ ଗାବନ୍ତି ସେବେନି ବିହର କରନ୍ତି ସେ ସଖୀ ମାନଙ୍କୁ ଘେନିଣ ରୁଦ୍ରାଣୀ ଜଳରେ ପଶିଣ ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁର କେବେ ନ ଛାଡ଼ନ୍ତି ସେ ପୁରେ ଈଶ୍ୱରଟି ସେହି ତାହାକୁ ନ ଜାଣନ୍ତି କେହି ତା ପୂର୍ବ ପଞ୍ଚ ଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ତାର ଖଦ୍ୟୋତ ଅବୁମୁଖୀ ଦୁଇ ଏହାର ରୂପ ସମ୍ପାଦଇ ନଳିନୀ ନାଳିନୀ ଯେ ଦ୍ୱାର ଯେ ପୂର୍ବ ଦ୍ୱାର ଅଛି ତାର ଏହାର ଅବଧୂତ ଦୀକ୍ଷା ସୁଗନ୍ଧ ଘେନି ଥାଇ ଏକା ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ ବିବିଧ ଓଦନ ବସନ ସେ ଦ୍ୱାରେ ଘେନେ ପୁରଞ୍ଜନ ରସ ଆସ୍ୱାଦ ବାଦ୍ୟ ଦୁଇ ଏବେନି ସେ ଦ୍ୱାରେ ଘେନଇ ପିତୃ ଦେବ ଯେ ନାମ ଏବେନି ଦ୍ୱାର ଦକ୍ଷ ନାମ
ସେ ଦ୍ୱାରେ ବିଷୟର ଜନ ସର୍ବଦା କଲେ ଆସ୍ୱାଦନ। ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟପାଳଇ ମହିପାଳ। ପଶ୍ଚିମ ଅସୁରିତା ନାମ ଏବେ ସେବେନି ଦ୍ୱାରେ ଯେଝା କର୍ମ। ଶ୍ରୀମଳ ନାମେ ସେ ବିଜୟ ଯାହାକୁ ବୋଲି ହବ୍ୟବାହ। ସେ ଦ୍ୱାରେ ପ୍ରଜା ଉତପତି ଦୁର୍ମଦ ସହିତେ ନୃପତି। ନୈଋତ ନାମଟି ଯାହାର ମଳ ଉତ୍ସର୍ଗେ ସେହି ଦ୍ୱାର। ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ସେ ନୁହନ୍ତି। ନିର୍ବାକ ପେଶୀ ଶୀତ ଦୁଇ ଏବେନି ଅନ୍ଧ ରୂପେ ଯହିଁ। ଏ ଦ୍ୱାର ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ। ଯେ ଘୋର ଅନ୍ଧତାପୟରେ ତହିଁ ଗମଇ ନୃପବର। ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ। ଏ କାମ୍ୟ କର୍ମେ ଦେଇ ଚିତ ଏଣୁ ହୋଇଲା ଜ୍ଞାନ ହତ। ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ ସେ ମାର୍ଗେ ରାଜନ ଗମଇ। ଏମନ୍ତ ସେ ରାଜାକୁ ରାଣୀ ରଖିଲା ସ୍ୱବଶରେ ଆଣି। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ ଚେଷ୍ଟାମାନ। ଯେ ପ୍ରାଣୀ ନାରୀ ବଶ ହନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ। ଏମନ୍ତ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାଟେ। ପ୍ରାଚୀନ ବରହି ନାରଦ ସେ ପୁରଞ୍ଜନର ସମ୍ବାଦ। ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବ ପାପରୁ ମୁକ୍ତ ହୁଅନ୍ତି। କହଇ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ବୈଶିକ୍ୟାं ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ପାଖ୍ୟାନେ ନାମ ପଞ୍ଚବିଂଶୋऽଧ୍ୟାୟः। ॐ नमो भगवते वासुदेवाय।